Audio. ଗାଡ଼ିରେ ଲାଗିଥିବା ଡ୍ୟାସ୍ କ୍ୟାମ୍ ସେ ସବୁ ଜିନିଷ ରେକର୍ଡ଼ କରେ, ଯେଉଁଟା ଡ୍ରାଇଭର ଗାଡ଼ି ଚଲାଇଲା ବେଳେ ଦେଖେ। ଆଜି ଆମେ କଥା ହେବା 6ଟା ଏମିତି ଘଟଣା, ଯେଉଁଟା ଗାଡ଼ିରେ ଡ୍ୟାସ୍ କ୍ୟାମ୍ ନ ଲାଗିଥିଲେ ଆମେ କେବେ ଜାଣିପାରିନଥାନ୍ତେ। ନମ୍ବର 6, ରଷିଆରେ ଗୋଟେ ଡ୍ରାଇଭର ରାତି ଅଧରେ ହାଇୱେରେ ଗାଡ଼ି ଚଲାଉଥିଲା। ତାକୁ ବିଲକୁଲ ବି ଆଶା ନଥିଲା କି ତାକୁ ରାତି ଅଧରେ କ'ଣ ଦେଖିବାକୁ ମିଳିବ। ଆଉ ଠିକ୍ ସେତିକି ବେଳେ ଆକାଶରେ ଗୋଟେ ଅରେଞ୍ଜ କଲର୍ର ଲାଇଟ୍ ଦେଖାଗଲା, ଆଉ ଠିକ୍ 10 ସେକେଣ୍ଡ ପରେ ସେ ଲାଇଟ୍ଟି ଉଭା ହେଇଗଲା। ସେ ଲାଇଟ୍ ଏତେ ଅଧିକା ଥିଲା କି ରାତିରେ ବି ଦିନ ହେଇଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ରଷିଆନ ଗଭର୍ଣ୍ଣମେଣ୍ଟ ସେ ଲାଇଟ୍ଟି କୋଉଠୁ ଆସିଥିଲା ତାର ପତା ଲଗେଇ ପାରିଲା ନାହିଁ। ନମ୍ବର 5, ଏ ପୋଲିସ ଅଫିସରଟି ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ କରୁଥିଲା। ସେ ଦେଶରେ ପୋଲିସ କାରର ବାହାରେ ଆଉ ଭିତରେ ଦି ପଟେ ଡ୍ୟାସ୍ କ୍ୟାମ୍ ଲାଗିଥାଏ। ତ ସେ ପୋଲିସ ଅଫିସରଟି ମୋବାଇଲ ୟୁଜ୍ କରିବାରେ ଏତେ ବିଜି ହେଇଯାଇଥିଲା ଯେ ସାମ୍ନାରୁ ଆସୁଥିବା ଗାଡ଼ିଟି ତାକୁ ଦେଖାଯାଇନଥିଲା ଆଉ ଆକ୍ସିଡେଣ୍ଟ ହେଇଗଲା। କେବଳ ଡ୍ୟାସ୍ କ୍ୟାମ୍ ଯୋଗୁଁ ଜଣାପଡ଼ିଲା କି ପୋଲିସ ବାଲାର ଭୁଲ, ନହେଲେ ବିଚରା ସାମ୍ନା ବାଲାକୁ ସବୁ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା ଆଉ ପୋଲିସ ଷ୍ଟେସନ ଯାଇଥାନ୍ତା ସିଏ ଅଲଗା। ନମ୍ବର 4, ଏଇ ଝିଅଟି ଗୋଟେ ନର୍ମାଲ ଡେରେ ତା ଗାଡ଼ି ନେଇକି ଡ୍ରାଇଭରେ ଯାଉଥିଲା। ଗାଡ଼ି ଆରାମସେ ଚଲାଉଥିଲା ବେଳେ ସେ କେବେ ଭାବିନଥିଲା କି ତା ସାଙ୍ଗେ ଆଜି କ'ଣ ହବ। ଗାଡ଼ି ଆରାମସେ ଗୋଟେ କଲୋନୀ ଭିତରେ ଯାଉଥିଲା, ଯେତେବେଳେ ସାଇଡ଼ରୁ ଗୋଟେ ସ୍କୁଟର ବାଲା ଗାଡ଼ିକୁ ଗଡ଼େଇକି ସେ ଗାଡ଼ି ସାମ୍ନାକୁ ଆସିଗଲା ଆଉ ଜାଣି ଶୁଣିକି ଗାଡ଼ିରେ ସ୍କୁଟରକୁ ଲଗେଇକି ଗୋଟେ ଜମ୍ପ ମାରିକି ଗାଡ଼ି ଉପରେ ଡେଇଁ ପଡ଼ିଲା। ସେ ପିଲାର ସାଙ୍ଗ ସେ ସାଇଡ଼ରେ ଠିଆ ହେଇଥିଲା ଆଉ ଜାଣି ଶୁଣିକି ଆଗରୁ ଭିଡ଼ିଓ କରିବାକୁ ଲାଗିଲା। ସେମାନଙ୍କୁ ଏହା ଶୋ କରିବାର ଥିଲା କି ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ଝିଅକୁ ସେମାନେ ଯେମିତି ପଇସା ହତେଇ ପାରିବେ। କିନ୍ତୁ ସେମାନେ ବି ଜାଣିନଥିଲେ କି ତାଙ୍କ ସାଙ୍ଗେ ଆଜି କ'ଣ ହବ। ସେତିକି ବେଳେ ସେ ଝିଅ ଗାଡ଼ିରୁ ବାହାରିଲା ଆଉ ବାହାରିକି ତାଙ୍କୁ କହିଲା କି ମୋ ଗାଡ଼ିରେ ଡ୍ୟାସ୍ କ୍ୟାମ୍ ଲାଗିଛି, ଆଉ ସେୟା ଶୁଣିକି ସେ ପୁଅ 2 ଜଣ ସେଠୁ ଉଡ଼ିଲେ। ନମ୍ବର 3, ଗୋଟେ ଦିନ ପୋଲିସ ପିସିଆର ଭ୍ୟାନ୍ ଗୋଟେ ଗାଡ଼ିର ପିଛା କରୁଥିଲା। ନା ସେ ଚୋରି କରିଥିଲା ନା ରବରି କରିଥିଲା, ଆଉ ପିସିଆର ଲାଗିଥିବା ଡ୍ୟାସ୍ କ୍ୟାମ୍ରେ ଏସବୁ ଜିନିଷ ରେକର୍ଡ଼ ହେଉଥିଲା। ସମସ୍ତେ ଏ ଡ୍ୟାସ୍ କ୍ୟାମ୍ର ଫୁଟେଜ୍ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କିଛି ବାଟ ଗଲା ପରେ ସେ ଗାଡ଼ିଟି ଗୋଟେ ଟର୍ନ ନେଲା ଆଉ ତା ଭିତରୁ ଗୋଟେ ବହୁତ ଛୋଟ ଛୁଆ ବାହାରିକି ଗଲା, ଯେ ଗାଡ଼ି ଚଲାଉଥିଲା। ସେ ଛୁଆଟି ଚର୍ଚ୍ଚ ଯିବନି ବୋଲି ତା ବାପାଙ୍କ ଗାଡ଼ି ଚୋରି କରିକି ପଳେଇଥିଲା। ଏତେ ଛୋଟ ଥିଲା ସେ ଯେ ତା ଉପରେ ପୋଲିସ କେସ୍ ବି କରାଯାଇ ହେବନି, ତ ତାକୁ ସେମିତି ଛଡ଼ା ହେଇଗଲା। ନମ୍ବର 2, 2016ରେ ଗୋଟେ ମା 911 କଲ୍ କରିକି କହିଲା କି ତା ଛୁଆ ଆଉ ନିଶ୍ୱାସ ନେଉନି। ପୋଲିସ ଅଫିସର ତୁରନ୍ତ ସେ ଜାଗାରେ ପହଞ୍ଚିଲା ଆଉ ଡେରି ନ କରିକି ସେ ଗାଡ଼ି ଆଗରେ ଶୁଆଇକି ସିପିଆର ଦେବାକୁ ଆରମ୍ଭ କଲା। ସେ ସବୁ ଗାଡ଼ିର ଡ୍ୟାସ୍ କ୍ୟାମ୍ରେ ରେକର୍ଡ଼ ହେଉଥିଲା। 2 ମିନିଟ୍ର ସିପିଆର ଦେବା ପରେ ଛୁଆଟା ନିଶ୍ୱାସ ନେବା ଆରମ୍ଭ କଲା। ତାପରେ ଆଉ ଅଧିକା ଚେକଅପ୍ ପାଇଁ ସେ ଛୁଆକୁ ହସ୍ପିଟାଲ ସିଫ୍ଟ କରାଗଲା। ଏ ସବୁ ଜିନିଷ ସେ ଡ୍ୟାସ୍ କ୍ୟାମ୍ରେ ରେକର୍ଡ଼ ହେଇଥିଲା। ତ ଡ୍ୟାସ୍ କ୍ୟାମ୍ ରେକର୍ଡ଼ ଯୋଗୁଁ ସମସ୍ତେ ଏ ଜିନିଷଟା ଦେଖିପାରିଲେ ଆଉ ଏ ଜିନିଷଟା ବହୁତ ଫେମସ୍ ହେଇଗଲା। ତାପରେ ସେ ପୋଲିସ ଅଫିସରକୁ ଏଇ କାମ ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଆୱାର୍ଡ଼ ବି ମିଳିଲା। ନମ୍ବର 1, ଏବେ ଯାଏଁ ଆମେ ଯାହା ବି ଦେଖିଲେ ଏ ଭିଡ଼ିଓଟା ସବୁଠୁ ଆଶ୍ଚର୍ଯ୍ୟଜନକ। ଗୋଟେ ରାତିରେ ପୋଲିସ ପିସିଆର ଗୋଟେ ଗାଡ଼ିର ପିଛା କରୁଥିଲା। ସେ ଗାଡ଼ିଟି ଟିକେ ବାଟ ଗଲା ପରେ ହଠାତ୍ ଗୋଟେ ଟର୍ନ ନେଲା ଆଉ ତା ପଛରେ ପୋଲିସ ଭ୍ୟାନ୍ ବି ଟର୍ନ ନେଲା। କିନ୍ତୁ ସାମ୍ନାରେ ରୋଡ଼ ବ୍ଲକ୍ ଥିଲା ଆଉ ରୋଡ଼ରେ ଜାଲି ଲାଗିଥିଲା, କିନ୍ତୁ ସେ ଗାଡ଼ିଟି ଜାଲିର ଆରପଟେ ଯାଉଥିଲା। ଆଜି ଯାଏଁ କେହି ବି ଜାଣିପାରିଲେନି ସେ ଗାଡ଼ିଟି ଜାଲି ଆରପଟକୁ କେମିତି ଗଲା, ଆଉ ସେ ଦିନ ପରେ ସେ ଗାଡ଼ିଟି କୋଉଠି ଆଜି ଯାଏଁ ଦେଖାଯାଇନି। ଦେଖିଲେ ତ ଗାଡ଼ିର ଡ୍ୟାସ୍ କ୍ୟାମ୍ ଯୋଗୁଁ କେତେ ଜିନିଷ ଜଣାପଡ଼ିଲା। ଆପଣମାନେ ବି ଯଦି ଗାଡ଼ିରେ ଡ୍ୟାସ୍ କ୍ୟାମ୍ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ତଳେ ଲିଙ୍କ ଗୋଟେ ଅଛି, ସେ ଲିଙ୍କକୁ କ୍ଲିକ୍ କରନ୍ତୁ, ଆପଣଙ୍କୁ ଭଲ ଡ୍ୟାସ୍ କ୍ୟାମ୍ ଗୋଟେ ଅନଲାଇନ୍ ମିଳିଯିବ। Thank you ଏତେ ବାଟ ଆସିଥିବାରୁ। ଆଉ ଯଦି ଏତେ ବାଟ ଆସିଲେଣି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ପାରିବି। ଧନ୍ୟବାଦ। ଜୟ ଜଗନ୍ନାଥ।